ନମସ୍କାର ବନ୍ଧୁଗଣ, ଉପାଖ୍ୟାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଥାଟିଏ ଥିଲା ଅତି ପୁରୁଣା। ସେତେବେଳେ ଜଙ୍ଗଲର ସମସ୍ତ ପଶୁ ମିଳିମିଶି ଚଳୁଥିଲେ। ଘରେ ପୋଷା ଜୀବଜନ୍ତୁ ଦେଖିବାକୁ ମିଳୁନଥିଲେ। ଗାଈ ଗୋରୁ, କୁକୁର, ବିରାଡ଼ି ବି ଜଙ୍ଗଲରେ ରହୁଥିଲେ। ପଶୁମାନଙ୍କ ଭିତରେ କୁକୁର ଅତି ଚାଲାକ ଚତୁର ଥିଲା। ସେ ବହୁତ ଦୂରରୁ କୌଣସି ଜୀବଜନ୍ତୁ ଆସୁଥିବା ଜାଣିପାରୁଥିଲା ଓ ଶୁଙ୍ଘି କରି ପଶୁ ଆସୁଥିବା ଜାଣିପାରୁଥିଲା। ସେ ଦୌଡ଼ିବାରେ ଯେମିତି ଧୁରନ୍ଧର ଥିଲା, ସବୁବେଳେ ଜାଗ୍ରତ ରହିବାରେ ଖୁବ୍ ସକ୍ରିୟ ଥିଲା। ଟିକିଏ ଖସ୍ ଖସ୍ ଶବ୍ଦ ହେଲେ ସେ ଜାଣିପାରୁଥିଲା। କୁକୁରର ଏହିଭଳି ଅନେକ ବିଶେଷ ଗୁଣ ଥିବାରୁ ଜଙ୍ଗଲର ରାଜା ସିଂହ ତାକୁ ମନ୍ତ୍ରୀ କରି ପାଖେ ପାଖେ ରଖିଲେ ଓ ତାର ପରାମର୍ଶ ଲୋଡ଼ିଲେ। ଏହା ଦେଖି କୁକୁର ମନ କୁଣ୍ଢେ ମୋଟ ହୋଇଗଲା। ସେ ଗର୍ବରେ ଫାଟି ପଡ଼ିଲା। ତା ଉପରେ ଅନେକ ବଳଶାଳୀ ଓ ପ୍ରଭାବଶାଳୀ ପଶୁ ଥିଲେ ମଧ୍ୟ ନିଜେ ମନ୍ତ୍ରୀ ହୋଇଯିବାରୁ ସେ ଧରାକୁ ସରା ମଣିଲା। କାହାକୁ ତାର ଖାତିର ନଥିଲା, ବରଂ ଅନ୍ୟ ପଶୁମାନଙ୍କୁ ହଇରାଣ ହରକତ କଲା। ସେତେବେଳେ ତାର ଲାଞ୍ଜଟି ଠେଙ୍ଗା ଭଳି ସିଧା ଓ ସୁନ୍ଦର ଦେଖାଯାଉଥିଲା। ଏହି ଲାଞ୍ଜ ସାହାଯ୍ୟରେ ସେ ଅନ୍ୟ ପଶୁମାନଙ୍କୁ ପିଟି ପିଟି ଶାସନ କରିବାକୁ ଲାଗିଲା। ଶେଷରେ ଏଭଳି ଅବସ୍ଥା ସୃଷ୍ଟି ହେଲା, କୁକୁରଟି ନିଜକୁ ବଡ଼ ମନେକରି କୌଣସି ପଶୁ ସହିତ ମିଳାମିଶା ନକରି ଏକାକୀ ବୁଲିଲା। କୁକୁରର ଏହିଭଳି ଅତ୍ୟାଚାର ସହି ନପାରି ଜଙ୍ଗଲର ସବୁ ପଶୁମାନେ ଏକାଠି ହୋଇ ସିଂହରାଜାଙ୍କ ପାଖରେ ଅଭିଯୋଗ ବାଢ଼ିଲେ। ସୁତରାଂ ପଶୁରାଜ ସିଂହ କୁକୁରକୁ ଡାକି ଏଭଳି ଅଭିଯୋଗର ସତ୍ୟାସତ୍ୟ ବୁଝିଲେ। କୁକୁର କହିଲା, "ମଣିମା, ପଶୁମାନେ ଯାହା କହୁଛନ୍ତି ସତ୍ୟ। କାରଣ ରାଜ୍ୟର ମନ୍ତ୍ରୀ ହିସାବରେ ପଶୁମାନଙ୍କ ଉପରେ କଡ଼ା ଶାସନ ନ ରହିଲେ ରାଜ୍ୟରେ ବିଶୃଙ୍ଖଳା ଦେଖାଯାଇପାରେ। କେହି କାହାରିକୁ ମାନିବେ ନାହିଁ କି କାହା କଥା ଶୁଣିବେ ନାହିଁ। ସେଥିପାଇଁ ଭଗବାନ ବୋଧହୁଏ ମୋତେ ଲମ୍ବା ଓ ଶକ୍ତ ଲାଞ୍ଜ ଦେଇଛନ୍ତି ସେମାନଙ୍କୁ ଶାସନ କରିବା ପାଇଁ। ସୁତରାଂ ଲାଞ୍ଜର ସଦୁପଯୋଗ କରିବାକୁ ପଡ଼ିବ। ଆଉ ଆମ ରାଜ୍ୟର ହିତ ଦୃଷ୍ଟିରୁ ଏଭଳି ହେବା ଉଚିତ ଯେ, ଯିଏ ମୋ ଲାଞ୍ଜର ମାଡ଼ ସହିପାରୁଛି, ସେ ଜଙ୍ଗଲରେ ରହୁ, ଆଉ ଯିଏ ସହି ନ ପାରୁଛି, ସେ ଜଙ୍ଗଲ ଛାଡ଼ି ଚାଲିଯାଉ।" କୁକୁରର ଉତ୍ତରରେ ରାଜା ସିଂହ ସନ୍ତୁଷ୍ଟ ହେଲେ ନାହିଁ। ଦେଖିଲେ, ମନ୍ତ୍ରୀଙ୍କ କଥାରେ ହଁ ଭରିଲେ ପ୍ରଜାଗଣ ଜଙ୍ଗଲ ଛାଡ଼ି ଚାଲିଯିବେ। ଆଉ ରାଜ୍ୟରେ ଏଭଳି କୁଶାସନ ଚାଲିଲେ ଜଣେ ରାଜା ହିଁ ରହି କି ଲାଭ? ସୁତରାଂ ମନ୍ତ୍ରୀକୁ ଉପଯୁକ୍ତ ଦଣ୍ଡ ଦିଆଯିବା ଦରକାର। ସିଂହରାଜା ଏବେ କୁକୁର ଉପରେ ରାଗିଯାଇ କହିଲେ, "ମୁଁ ତୋତେ ମନ୍ତ୍ରୀପଦ ଦେଇଥିଲି କ'ଣ ମୋର ପ୍ରଜାମାନଙ୍କୁ ହଇରାଣ କରିବା ପାଇଁ? ତୋର ଲାଞ୍ଜକୁ ନେଇ ମୋ ଆଗରେ ଗର୍ବ ଦେଖାଉଛୁ? ତୋର ଏଭଳି କୁକର୍ମ ପାଇଁ ତୋତେ ଶାସ୍ତି ଭୋଗିବାକୁ ହିଁ ପଡ଼ିବ।" ଏହା କହି ପଶୁରାଜ ସିଂହ ତାଙ୍କର ସୈନ୍ୟମାନଙ୍କୁ ଆଦେଶ ଦେଲେ, "କୁକୁରକୁ ଧରି ତାର ଲମ୍ବା ଲାଞ୍ଜକୁ ଭାଙ୍ଗି ଉପରକୁ ବୁଲାଇ ବାନ୍ଧି ଦିଅ। ପୁଣି ଠିକ୍ ମାସକ ପରେ ତାକୁ ଖୋଲିଦିଅ।" ରାଜାଙ୍କ ଆଦେଶ ସଙ୍ଗେ ସଙ୍ଗେ ପାଳନ କରାଗଲା। ଠିକ୍ ମାସକ ପରେ ବନ୍ଧା ଯାଇଥିବା ଦଉଡ଼ିକୁ ଖୋଲିବାରୁ ଦେଖାଗଲା, ତାର ଲାଞ୍ଜଟି ସମ୍ପୂର୍ଣ୍ଣ ବଙ୍କା ହୋଇଯାଇଛି। ଯେତେ ଚେଷ୍ଟା କଲେ ମଧ୍ୟ ସିଧା ହେଉନାହିଁ। ସେ ପୂର୍ବ କର୍ମଫଳ ଭୋଗୁଛି ବୋଲି ଧରିନେଲେ। ସୁତରାଂ ଏଭଳି ଅପମାନ କୁକୁରକୁ ଅସହ୍ୟ ବୋଧ ହେଲା। ସେ ଆଉ ଜଙ୍ଗଲରେ ପଶୁଙ୍କ ମେଳରେ ରହିବାକୁ ଇଚ୍ଛା କଲା ନାହିଁ। ତାକୁ ଲାଜ ଲାଗିବାରୁ ସେ ଦୌଡ଼ିଲା ଗାଁ ଗହଳକୁ। ଶେଷରେ ଯାଇ ଗୋଟିଏ କୃଷକ ଘରେ ପହଞ୍ଚିଲା। କୁକୁରଟି ଭଲ ଆଚରଣ ଦେଖାଇ କୃଷକର ଘର ଦୁଆରେ ପଡ଼ି ରହିଲା। ରାତିରେ ଚୋର ଜଗିଲା। ଅଚିହ୍ନା ଲୋକ ଦେଖିଲେ ଘର ଭିତରକୁ ଛାଡ଼ିଦେଲା ନାହିଁ। ଫଳରେ କୃଷକର ଧନ ସମ୍ପତ୍ତି ନିରାପଦରେ ରହିଲା। ଏହା ଦେଖି କୃଷକ ମଧ୍ୟ କୁକୁରର ଯତ୍ନ ନେଲା। ଏଣିକି କୃଷକ ଓ କୁକୁର ଦୁହେଁ ଦୁହିଁଙ୍କ ପ୍ରତି ବିଶ୍ୱସ୍ତ ହୋଇଗଲେ। ସେହିଦିନଠାରୁ କୁକୁର ଅତି ଖୁସିରେ ମଣିଷ ପାଖରେ ବିଶ୍ୱସ୍ତ ଭୃତ୍ୟଟିଏ ଭଳି କାମ କଲା। ତାକୁ ଯେଉଁଦିନ ଯେତିକି ମିଳିଲା, ସେତିକି ଖାଇ ସନ୍ତୁଷ୍ଟ ହେଲା। କୁକୁର ପୂର୍ବେ କରିଥିବା ଅପକର୍ମକୁ ମନେ ପକାଇ ଆଉ ଭବିଷ୍ୟତରେ କରିବ ନାହିଁ ବୋଲି ଶପଥ ନେଇ ଏଭଳି ପରିବର୍ତ୍ତନ ତା ହୃଦୟରେ ଘଟିଥିଲା ବୋଲି ଅନୁମାନ କରାଯାଏ। କେବଳ ସେତିକି ନୁହେଁ, ଜଙ୍ଗଲରେ ଯେଉଁ ପଶୁ ଅର୍ଥାତ୍ ଗାଈ ଗୋରୁ, ଛେଳି, ମେଣ୍ଢା ଓ ବିରାଡ଼ି ଆଦି ଯେଉଁମାନେ କୁକୁରକୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ଡାକି ଆଣି ଗୃହପାଳିତ ପଶୁ ଭାବରେ କୃଷକ ଘରେ ରଖାଇଲା। ଏବେ ସମସ୍ତେ କୃଷକର ସେବାରେ ଲାଗିଲେ। ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।